Hi friends, welcome to Deepest Food Blog. ଏବେ ମୁଁ ପଖାଳ ଭାତ ଖାଇବି। ଦେଖନ୍ତୁ ପଖାଳ, ଏଇଟା ଅଛି ମୋର ମାଛ ଝୋଳ, ବଡ଼ ପୋହଳା ମାଛ, ଛୋଟ ମହୁରାଳି ମାଛ, ମାଛ ଭଜା, ଏଇଟା ହେଉଛି ମଟନ୍, ପିସ୍ ମଟନ୍ ପିସ୍, ଆଳୁ, ଚର୍ବି ଦେଖନ୍ତୁ, ଶାଗ, ଖଟା ମାଛ, ବୋଇତାଳ ମହୁରାଳି ଖଟା ମାଛ ଟେଷ୍ଟ। ଖାଇବା ମାଛ, କେତେ ବଡ଼ ପିସ୍ଟା, ଖଟା ମାଛଟା, ଆଳୁ,
କେତେଟା ରହିଲେ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆପଣମାନେ ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ରହିଲି, ଜୟ ଜଗନ୍ନାଥ।